ଚାଲନ୍ତୁ ଆଜି ବନେଇବା ଶୁଖିଲା ବରକୋଳି ଆଉ ଶୁଖିଲା କମଳା ଚୋପାରେ ଗୋଟେ ବଢ଼ିଆ ଖଟା। ତ ସେଥିପାଇଁ ତେନ୍ତୁଳିକୁ କିଛି ସମୟ ଆଗରୁ ବତୁରେଇକି ରଖିଦେବା। ତାକୁ ଭଲସେ ଚକଟିକି ତାର ମଞ୍ଜି ତାର ଚୋପା ଏସବୁକୁ ବାହାର କରିଦେଇକି ଗୋଟେ ଭଲ ମଣ୍ଡଟେ ତିଆରି କରିବା। ସେଇ ମଣ୍ଡକୁ ବରକୋଳି ଆଉ କମଳା ଚୋପାରେ ମିଶାଇ ଦେବା। ଭଲସେ ସବୁଆଡ଼େ ମିଶାଇ ଦେଲା ପରେ ସେଥିରେ ଲୁଣ, ଜିରା ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଏସବୁକୁ ମିଶାଇକି ଏଇ ଯେଉଁ ଭଳିଆ ଖରା ହେଉଛି 4-5ଟା ଟାଣ ଖରା ପୁରା ଦେଇଦେଲା ପରେ ଖଟା ପୁରା ରେଡ଼ି ହେଇଯିବ। ଆଉ ଏଇ ଖଟା ସହିତ ପଖାଳ ତାର ତୋରାଣୀ ଟିକେ, ଗୋଟେ ରସୁଣ ଗୋଟେ କଞ୍ଚା ଲଙ୍କା ଦଳି ଦେଲା ପରେ ପଖାଳ ଯାଇ ସେପଟେ। ତ ଆପଣମାନେ ଏମିତି କମଳା ଚୋପାରେ କେବେ ଖଟା ତିଆରି କରିଛନ୍ତି କି? ଯଦି କରିଛନ୍ତି ମୋତେ କମେଣ୍ଟରେ କହିବେ। ମୋର ଏଠି ଖଟା ରେଡ଼ି ହେଇଯାଇଛି ଆଉ ପଖାଳ ପାଇଁ ତ ପୁରା ବେଷ୍ଟ ଏଟା।